ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଇଁ ବନ୍ଧାକୋବି ଆଉ ଆଳୁର ତରକାରୀ ବନାମି, ମସଲା ତରକାରୀ। ସେଥିରେ ଦେଖନ୍, ବନ୍ଧାକୋବିକେ ମୁଇଁ ଭଲସେ ଧୋଇକରି ସାଇଜ୍ରେ କାଟି ଦେଇଛେ, ଆଉ ଆଳୁ ଚୋପା ଥାଇକରି ଆଳୁକେ ମୁଇଁ ପହିଲା ପ୍ରେସର୍ କୁକର୍ରେ ସିଝେଇ ଦେମି, ଗୋଟେ ସିଟିରେ ସିଝେଇ ଦେମି, ଆଉ ତାପରେ ମୁଇଁ ତରକାରୀ ବନାମି। କେନ୍ତା କରି ତରକାରୀ ବନାମି ଯେ ଦେଖନ୍, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବେ, ଆଉ ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତାପରେ ମୁଇଁ କୁକର୍ରେ ସିଝେଇ ଦେମି। ଦେଖୁନ୍, ବନ୍ଧାକୋବି ଆର୍ ଆଳୁକୁ ମୁଇଁ ପ୍ରେସର୍ରେ ଦେଇଥିନି, ଦୁଇଟା ସିଟି ଭଲସେ ସିଝି ଯାଇଛେ। ତାପରେ ମୁଇଁ ଏଥିରେ ପିଆଜ ତେଜପତ୍ର ଦେମି, ପିଆଜ ଯେତେ ବେଶୀ ଦେଲେ ସେତେ ଏକା ଭଲ ଟେଷ୍ଟ ଲାଗ୍ସି। ଜିରା ଧନିଆ ପାଉଡ଼ର ଗୋଟେ ଚାମଚ, ହଳଦୀ ଲଙ୍କା ଗୁଣ୍ଡ ଆଉ ଗରମ ମସଲା ହାଫ୍ ଚାମଚ ନେଇଛେ, ଲୁଣ ସ୍ୱାଦ ଅନୁସାରେ ଦେମି, ପାତଲଘଟା ଏଇଟା ଗୋଟେ ନେଇଛେ, ଆଉ ପିଆଜ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ। ତାପରେ ଆମେ କଡ଼େଇ ଗରମ କର୍ମା, କଡ଼େଇରେ ତେଲ ଦେମା, ଆମର ତେଲ ଗରମ ହେଇଗଲାନ। ତାପରେ ହାଫ୍ ଚାମଚ ଜିରା, ତାପରେ ଆମେ ପିଆଜ, ତାପରେ ଆମେ ପିଆଜକେ ଲାଲ କରିକି ଭାଜି ଦେମା। ପିଆଜରେ ଆମେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଦେମୁ, ପିଆଜ ଜଲ୍ଦି ନରମ ହେଇଯିବ। ଏବେ ଆମର ପିଆଜ ହେଇଗଲାନ, ତାପରେ ଆମେ ଅଦା ରସୁଣ ପିଆଜର ପେଷ୍ଟ ଦେଇଦେମା। ତାପରେ ମୁଁ ଦେଇନି ସେଟା ପିଆଜ ରସୁଣ ଅଦାର ପେଷ୍ଟ ଭାଜିଲା ପରେ ଗୁଣ୍ଡ ମସଲା ଦେଇଦେମା। ଗୁଣ୍ଡ ମସଲା ଦେଲା ପରେ ଆମେ ପାଣି ଟିକେ ଦେଇଦେମା, ପାଣି ଟିକେ ଅଳ୍ପ କରିଦେମା। ତାପରେ ଆମେ କଷି ଦେମା ଏଇଟା ପାଣି, ତାପରେ ଆମେ ଟମାଟୋ ଅଳ୍ପ କରିଦେମା। ଟମାଟୋକୁ ନରମ ହେବା ପରେ ଆମେ କଷି ଦେମା, ତାପରେ ଆମେ ଭଲ ଭାବେ ଏଇଟା 10 ମିନିଟ୍ କଷି ଦେମା। ଏ ପ୍ରୋସେସ୍ରେ ବନ୍ଧାକୋବି ଆଉ ଆଳୁକୁ ବନାଇଲେ ବହୁତ ଟେଷ୍ଟି ଲାଗୁଛି। ଟମାଟୋ ନରମ ହେଇଗଲାନ, ତାପରେ ଆମେ ସିଝା ହେଇଥିବା ବନ୍ଧାକୋବି ଆଉ ଆଳୁକେ ଦେଇଦେମା। ଆଳୁ ଗୁଡ଼ାକ ଚୋପା ନେଇ ଛଡ଼ାବ, ଚୋପା ନେଇ ଛଡ଼ାବ, ଚୋପା ବହୁତ ଟେଷ୍ଟି ଲାଗ୍ସି। ଆମର ଆଳୁ ବନ୍ଧାକୋବି ତରକାରୀ ଆଉ ପାଣି ନେଇ ଲାଗବ। ତାହେଲେ ଆମେ ଭଲ ଭାବେ କଷିଦେବା, ସେଥିରେ ମୁଁ ସିଝେଇକରି ରଖିଥିବା ପାଣି ଟିକେ ୟୁଜ୍ କରିମି, ହାଫ୍ କପ୍। ତାହାକୁ ଫୁଟବାର ଲାଗି ମୁଇଁ ଛାଡ଼ିଦେମି, ଦେଖୁନ୍ କେତେ ସୁନ୍ଦର ସେ ହେଇ ଆସିଲାନ। ଭାତ କିମ୍ବା ରୁଟିରେ ବହୁତ ଟେଷ୍ଟି ଲାଗ୍ସି ତରକାରୀ। ଆମର 2-3 ମିନିଟ୍ ଲାଗିଯିବ, ତାପରେ ଆମେ ଗ୍ୟାସ୍ ବନ୍ଦ କରିବା। ଦେଖ
ଏବେ ଆମର 5 ମିନିଟ୍ ହେଇଗଲା ରେଡି ହେଇଗଲା ଆମ ଆଳୁ ବନ୍ଧାକୋବିର ତରକାରୀ ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେମି ଦେଖନ୍ ଆମର ମସଲା ଆଳୁ କୋବିର ତରକାରୀ ରେଡି ହେଇଗଲା